ଆଖିର କେତେ କଥା ମୋ ମନର ନୀରବତା କହିବାକୁ ଚାହେଁ ଯାହା କହିପାରେ ନା ନ କହି ମୁଁ ନୀରବରେ ରହିପାରେ ନା ମୋ ଆଖିର କେତେ କଥା ମୋ ମନର ନୀରବତା କହିବାକୁ ଚାହେଁ ଯାହା କହିପାରେ ନା ନ କହି ମୁଁ ନୀରବରେ ରହିପାରେ ନା ନ କହି ମୁଁ ନୀରବରେ ରହିପାରେ ନା ମୋ ଆଖିର କେତେ କଥା। ଏହି କାଳଜୟୀ ଓଡ଼ିଆ ଗୀତର ସମ୍ପୂର୍ଣ୍ଣ ବିଶ୍ଳେଷଣାତ୍ମକ ବର୍ଣ୍ଣନା ବ୍ୟାଖ୍ୟା ମୁଁ ପୂର୍ବରୁ ଉପସ୍ଥାପିତ କରିସାରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ସେହି ପୁରୁଣା ଭିଡ଼ିଓଟିକୁ ଦେଖିପାରିବେ। ଆଜି କିନ୍ତୁ ମୁଁ ଆସିଛି ଏହି ଗୀତଟିର ଭାବାର୍ଥ ବା ମର୍ମାର୍ଥର ଗୋଟେ ଇଂରାଜୀ ଅନୁସୃଜନ ଆପଣମାନଙ୍କୁ ଶୁଣାଇବା ପାଇଁ। ଏବେ ମୁଁ ଏହି ଗୀତଟିର ଇଂରାଜୀ ଅନୁସୃଜନ ଆପଣଙ୍କୁ ଶୁଣାଉଛି। ଆଶା କରୁଛି ଆପଣଙ୍କୁ ତାହା ଭଲ ଲାଗିବ ବୋଲି। My eyes have many things to say. My eyes have many things to say. But on the side of my lips there is only silence. The silence that has obstructed the path of my expression. Which expression? The expression of the innermost feeling. So being unable to express what I want to express probably causes the most unbearable, the inexpressible pain. And that is the essence of this song. आज तो समय है मते विदाय दिंतु। आपण माने भलरे थांतु। पुणी देखा हो आगामी कार्यक्रम। रहुची नमस्कार।